ଗରମ ହଉନଥିଲା। ସବୁ କଥାରେ ବୁଢ଼ୀଟା ଖାଲି କେଚେ କେଚେ ଡାକୁଛି। ବୋହୁଟା ଶାଶୁ ଆଗରେ ନାଇଟି ପିନ୍ଧିକି ଟଙ୍ଗ ଟଙ୍ଗ ହେଇକି ଯାଉଛି। କୋଉ ଶାଶୁର ଦେହରେ ସହିବ କହିଲ? ଛି ଛି, ଆଜିକାଲିକା ବୋହୁ ପିଲାମାନେ ଆଉ ମଣିଷ ବୋଧରେ ନାହାନ୍ତି। ଯାଲୋ, ମୋ ଝିଅଟାକୁ ଟିକେ ଫୋନ ଲଗାଏ। 3 3 3 3 3 3 3 3 3 3। ହ୍ୟାଲୋ, ମୋ ଝିଅ, କ'ଣ କରୁଛୁ କିଲୋ? କ'ଣ କହିଲୁ? ରୋଷେଇ କରୁଛୁ? ଯାଇକି କହିଲୁନି ଜ୍ୱାଇଁକୁ, କାଳିଆ ହୋଟେଲଠୁ ଆଣି ଦେଇଥାନ୍ତେ ପାର୍ସଲ। ଏତିକି ଗରମରେ ତୁ ରୋଷେଇ କରୁଛୁ? ହେଲେ ଗରମରେ ତୁ କ'ଣ ପିନ୍ଧିକି ରୋଷେଇ କରୁଛୁ ଲୋ? ହଁ, କ'ଣ କହିଲୁ? ନାଇଟି ପିନ୍ଧିକି ରୋଷେଇ କରୁଛୁ? ଶୁଣେ, ଗୋଟେ କାମ କରେ, ଜଇଁ ସାଙ୍ଗରେ ଯା, ମାର୍କେଟରୁ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ନେଇକି ଆସିବୁ। ମୋ ଝିଅ ଯାଇକି ସେଠି କ'ଣ କାମ କରିକି ଗରମରେ ମରିବ ନା କ'ଣ? ଆଜିକାଲି ତ ସମସ୍ତେ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧୁଛନ୍ତି। ମୋ ଝିଅ ପିନ୍ଧିଲେ ଅସୁବିଧା କ'ଣ? ଏବେ ତ ଯୋଉ ଗରମ ହେଲାଣି, ମଣିଷ କ'ଣ ସେଇ ଗରମ ସହିପାରୁଛି? ହଉ ତାହେଲେ ରଖଲୋ ମା, ତୁ ମାର୍କେଟ ଯା। ମୋର ଦୁନିଆ କାମ ଅଛି, ମୁଁ ଯାଉଛି କାମ କରିବି। ଏ ବୋଉ ପିଲାରେ ତ ଘରେ କିଛି କାମ କରୁନି, ମତେ ହିଁ ସବୁ କରା କରୁଛି। ହଉ ତାହେଲେ ରଖିଲି ଲୋ ମା, ହେଲା। ମା, ଆଜି ବହୁତ ଗରମ ହେଉଛି, ରୋଷେଇ ଜମା କରି ହଉନି। ହୋଟେଲରୁ ଟିକେ ପାର୍ସଲ ଆଣିଦେବା। ହଁ ଲୋ, ମୋ ପୁଅର ଖାଲି ପଇସା ଗଜ ଗଜ ହଉଛି, ଆଉ ତତେ ଆଣିକି ହୋଟେଲରୁ ଖୋଇବ। ଆହୁରି କହୁନି, ମହାରାଣୀ ପାଇଁ ଝୁଲା ଆଣିକି ଝୁଲି ଝୁଲିକି ମୋ ପୁଅ ତତେ ଖୁଆଇଦବ। କହିଲେ କଣ ନା ଗରମ ଲାଗୁଛି, ରୋଷେଇ କରିହବନି। ଯା, ଶୀଘ୍ର ରୋଷେଇ କରିବ।